ଯେତେବେଳେ ନୂଆ ନୂଆ ମ୍ୟାରେଜ ହେଇଯାଉଛି ନା ସ୍ତ୍ରୀଟା ଆସୁଛି ଭାରି ସୁଖରେ ଆମେ ରହୁଛେ। ହଁ ଭାରି ସୁଖରେ ରହୁଛେ, ଭଲ ଭଲ ଖାଦ୍ୟ ହେଉଛି, ତାପରେ ଲାଇଫଟା ପୁରା ସେଟ୍ ହେଇଯାଉଛି ଆଉ ବହୁତ ବଢ଼ିଆ ରହୁଛି। ରୋଜଗାର କରିକି ଆଣିକି ସ୍ତ୍ରୀ ହାତକୁ ଦେଉଛେ। ହଁ ସ୍ତ୍ରୀ କଥାରେ ପଡ଼ିକି ମାଆକୁ ଗାଳି ବନ୍ଦ କରୁଛେ, ମାଆ ସହିତ କଳିକଜିଆ କରୁଛେ, ମାଆକୁ ପ୍ରତ୍ୟେକ ଜିନିଷ ଆମେ ହିସାବ ମାଗୁଛେ। ହଁ ମାଆକୁ ଯଦି ସ୍ତ୍ରୀ କିଛି ବି କହିଦେଉଛି ତା କଥା ଶୁଣିକି ସାଙ୍ଗେ ସାଙ୍ଗେ ଆମେ ମାଆ ଉପରେ ଆକ୍ସନ୍ ଦେଖେଇ ଦେଉଛୁ, କାହିଁ ମୋ ସ୍ତ୍ରୀକି ଏମିତି କହିଲୁ, କାହିଁ ସେମିତି କହିଲୁ, କେତେ କଷ୍ଟ ଦେଇଦେଉଛ ନା। ସେଇମାନଙ୍କ ପାଇଁ ପଦିଏ କହିବି, ଭାଡ଼ୁଆ ମାନେ ଥରେ ଚିନ୍ତା କରିଛ ଯେତେବେଳେ 10 ମାସ 10 ଦିନ ତା ଗର୍ଭରେ ରଖି କେତେ ସେ କଷ୍ଟ ପାଇଛି ନା, ଯେତେବେଳେ ତମକୁ ଏ ଦୁନିଆକୁ ସେ ଆଇଲା କେବେ ସେ ତମକୁ ତାର ହିସାବ ମାଗିଛି ନା? କାହିଁ ତୁମ କୋଳରେ ଥିଲୁ, କାହିଁ ମୋତେ ଏତେ ଗୋଇଠା ମାରୁଥିଲୁ, କାହିଁ ଏତେ ଯନ୍ତ୍ରଣା ଦେଉଥିଲୁ, ହଁ କାହିଁ ଏତେ କଷ୍ଟ ଦେଉଥିଲୁ, କେବେ ହିସାବ ମାଗିছে ନା? ହିସାବ ମାଗିନି। ତ ଏଇଭଳିଆ ପିଲାଙ୍କୁ ମୋ ଭାଷାରେ ଭାଡ଼ୁଆ କହନ୍ତି। ଆପଣ କ'ଣ କହନ୍ତି କମେଣ୍ଟ କରନ୍ତୁ। ତମମାନଙ୍କ ପାଇଁ ନା ଶଳା ମୋର ହସ ବି ବାହାରୁନି। ଅଳି କଳି ସହୁଥିବ ଧୂଳି